କୋଉ ଶକ୍ତିଟା ବଡ଼ ହେବା ଦରକାର? ଧନୀ ଲୋକମାନେ ପ୍ରଭାବଶାଳୀ ହେବା ଦରକାର, ନେତାମାନେ ପ୍ରଭାବଶାଳୀ ହେବା ଦରକାର, ଅମଲାତନ୍ତ୍ର ପ୍ରଭାବଶାଳୀ ହେବା ଦରକାର। ସାମାନ୍ୟ ଲୋକଟା ତ କେବେ ପ୍ରଭାବଶାଳୀ ହେଇପାରେ ନାହିଁ, ତାକୁ ମୌକା ମିଳେ ଗଣତନ୍ତ୍ରରେ ପାଞ୍ଚ ବର୍ଷକୁ ଥରେ ଭୋଟ ଦେବା ପାଇଁ, ସେତେବେଳେ ଗୋଟେ ପରିସ୍ଥିତି ସାପେକ୍ଷ ସେ ସେତେବେଳେ ଗୋଟେ ରହିଯାଏ। ଗୋଟେ କଥାରେ ସମାଜରେ ସଦାବେଳେ ପ୍ରଭାବଶାଳୀ ହେବା ଦରକାର ସିଭିଲ ସୋସାଇଟିଟା। ଏଇଠି ମୋର ସବୁ ଓଡ଼ିଶାର ଭୀଷ୍ମ ଦ୍ରୋଣ କୃପାଚାର୍ଯ୍ୟ ସମୂହମାନେ ସବୁ ବସିଛନ୍ତି, ଆପଣଙ୍କୁ ଅନେକ ଅନେକ ନମସ୍କାର। କିନ୍ତୁ ଗୋଟିଏ ନିବେଦନ ମୋ ଜିନିଷରେ, କିଛି ବିଷୟରେ ଆମ ଭିତରେ ଅସହମତ ଥାଇପାରେ, କିନ୍ତୁ କିଛି ବିଷୟରେ ତ ସହମତ କରିବା ପାଇଁ ପଡ଼ିବ ନା। ଓଡ଼ିଆ ଭାଷାକୁ ଆଗାମୀ ହଜାର ବର୍ଷ ପର୍ଯ୍ୟନ୍ତ ରଖିବା, ଏଇଥିରେ କ'ଣ ଆମେ କିଏ ଦ୍ୱିମତ ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଅନୁଯାୟୀ ହେବା, ଏଇଥିରେ କ'ଣ କିଏ ଦ୍ୱିମତ ହେବ? 450 kilometers ବେଳାଭୂମିରେ ଆମେ ବିଶ୍ୱକୁ ଡାକିକି ଆଣିବା। ଦିନେ ମୋର ପୂର୍ବଜ ବିଶ୍ୱକୁ ଡାକିକି ଆଣିଥିଲେ ଏଇଠି ବ୍ୟବସାୟ କରିବା ପାଇଁ। ମୁଁ ଆଉ ଥରେ ତାକୁ ଆଉ ସେ ପ୍ରକାର ବ୍ୟବସ୍ଥା କରିବା ଦରକାର ଯେ ମୋ ଲୋକ ଯିବ ବାହାରକୁ ବ୍ୟବସାୟ କରିବା ପାଇଁ, ବ୍ୟବସାୟ ଆସିବ ମୋ ପାଖରେ କରିବା ପାଇଁ, ମୁଁ ସର୍ଭିସ୍ ଇକୋନୋମି ତିଆରି କରିବି ଏଠି। ଏଥିରେ କ'ଣ ଅସୁବିଧା ଅଛି? ଅସହମତ ୟାକୁ ବନେଇବା ପାଇଁ ହେଲେ ଗୋଟେ କନସେନ୍ସସ୍ ଦରକାର, ସହମତି ଦରକାର, ବିତର୍କ ଦରକାର, ଅସହମତି ବି ଦରକାର, ଆଲୋଚନା ଦରକାର, ସମାଲୋଚନା ଦରକାର। ଏଇଟା ଗଣତାନ୍ତ୍ରିକ ପଦ୍ଧତି, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା। ସମ୍ବାଦ ଏ ପ୍ରକାର ଏକ ସାମାଜିକ ଦଣ୍ଡ ଶକ୍ତି ହଉ, ସାମାଜିକ ଦଣ୍ଡ ଶକ୍ତି ହଉ, ଆପଣଙ୍କର ବି ଢେର ଅନୁଭବ ହେଇଛି। ସବୁ ସଂଗଠନର, ସବୁ ବ୍ୟକ୍ତିର, ସବୁ ପରିବାରର ଉପର ତଳ ହୁଏ ହିଁ ହୁଏ, କିନ୍ତୁ ଯେଉଁ ସଂଗଠନ, ଯେଉଁ ପରିବାର, ଯେଉଁ ବ୍ୟକ୍ତି ଆକୁ ଦେଖେ ସେ ଆକୁ ବଢ଼େ। ମୁଁ ମୋ ଆଡ଼ୁ ଗୋଟେ ଅଫର୍ କରିକି ଯାଉଛି ଆଜି, ଯଦି ପ୍ରଭୁ ମୋ ଉପରେ ଆଶୀର୍ବାଦ ରଖନ୍ତି, ଆଣି ମୋତେ ସୁସ୍ଥ ରଖନ୍ତି, ମୁଁ ଗୁଣ୍ଡୁଚି ମୂଷା ଭାବେ ଜୀବନଯାକ ଓଡ଼ିଶା ପାଇଁ କାମ କରୁଥିବି। କିନ୍ତୁ ମୁଁ ଏଇ ଅଫର୍ ଦେଇକି ଯାଉଛି, ମୋର ଗୁରୁଜନ ମାନେ ଓଡ଼ିଆ ସମାଜରେ ଏଠି ବସିଛନ୍ତି, ସମ୍ବାଦ ମଞ୍ଚରେ କହିକି ଯାଉଛି, ସାମାଜିକ ଦଣ୍ଡ ଶକ୍ତି ଯେଉଁମାନଙ୍କ ହାତରେ ଅଛି, ସିଭିଲ ସୋସାଇଟି ଯାହାକୁ ଆମେ ଆଧୁନିକ ଭାଷାରେ କହୁଛନ୍ତି, ଆପଣ କମସେ କମ୍ ମୋ କାନଟା ତ ଧରିବାର ଦାୟିତ୍ୱ ଆପଣଙ୍କୁ ଦେଇକି ମୁଁ ଯାଉଛି। ମୁଁ କେବେ ଏତେ ବଡ଼ ନ ହୁଏ କିମ୍ବା ଏତେ ଅପହଞ୍ଚ ନ ହୁଏ ଯେ ଆପଣ ମୋ କାନ ଧରିପାରିବେ ନାହିଁ। ଆପଣ ସବୁଦିନେ ମୋ କାନ ଧରିବା ପାଇଁ ମୋତେ ଲାଗିବନି କିଛି, ସେଇପାଇଁ ମୋତେ ସମ୍ବାଦ ମୋ ନାଁ ଛପେଇଲା ନ ଛପେ ଲାଗିନଥିଲା। ସମ୍ବାଦ ଯେତେବେଳେ କୁଆଡ଼େ ଗଲା, ସେ ଆମର ଖଲିକୋଟର ଛାତ୍ର ନେତା ଆଡ଼ି ଆକୁଆ, ମୁଁ ଯେଉଁଭଳିଆ ଭାବେ ପ୍ରଭାବିତ ହେଇଥିଲି ସେ ଗୋଟେ ସର୍ଭିସ ଇଣ୍ଡଷ୍ଟ୍ରିର ପିଲାକୁ ଦେଖିକି, ଲୟରକୁ ଏଠିକିଆ କିମ୍ବା ଧମକେଇକି ଯାଇଥିଲା ଷ୍ଟେଜରେ, ପ୍ରାଇଜ୍ ନେଲା ଆଜି। କ'ଣ ତୋ ନା? ଅମ୍ବିକା ପ୍ରସାଦ। ଅମ୍ବିକା ପ୍ରସାଦ, ଘର ହେଲା ଖଲିକୋଟ, ସେଇ ଅନ୍ୟ ବରହମପୁର, ଏଇ ଅନ୍ୟ ବାବା ଅମ୍ବିକା ବରହମପୁର, ବରହମପୁର କହିଲେ କି ଅନ୍ୟଥା ନେବେନି, ମୁଁ ଆରମ୍ଭରୁ କହିଛି ବେଶୀ ଝଗଡ଼ା ଆଜି କରିବିନି। ଅମ୍ବିକା ହେଲା ବ୍ରହ୍ମପୁର, ସେ କହିଲା ଯେ ଆପଣ ଶିକ୍ଷାମନ୍ତ୍ରୀ, କେଉଁ କାମକୁ ଆମର ଆପଣ, ସେ ଶବ୍ଦରେ କହିନି, ସେ ଶବ୍ଦରେ କହିନି, କିନ୍ତୁ ଆଖିର ଭାଷା ତେଜ ସେଆ ଥିଲା, କେଉଁ କାମକୁ ଆପଣ ଆମର, ଆପଣ ଆମ କଲେଜକୁ ଅନୁଦାନ ଦେବେ, ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦେବେ? ତା ପ୍ରଶ୍ନ ମୋତେ ଉନ୍ମାଦିତ କରିଛି, ଆମ ଶତାବ୍ଦୀର ନେତୃତ୍ୱ ମୁଁ ଏ ଅମ୍ବିକା ଭିତରେ ଦେଖୁଛି, ୟା ଭିତରେ ମୁଁ ଧର୍ମପଦ ଦେଖୁଛି, ୟା ଭିତରେ ମୁଁ ଓଡ଼ିଶାର ଭବିଷ୍ୟତ ଦେଖୁଛି। ମୁଁ ଅମ୍ବିକାକୁ କହୁଛି, ଅମ୍ବିକା ଏଇଟା ହିଁ ସମ୍ବାଦର ମଞ୍ଚ, ଏଇଟା ହିଁ ପ୍ରଜାତନ୍ତ୍ର, ଯା ଅମ୍ବିକା। ଅମ୍ବିକାକୁ କହିଲୁ ମଜାରେ, ଯା ଅମ୍ବିକା, ସେ ବି ଛାଡ଼ୁନି ଯେ ମୁଁ ଆଜି ପ୍ରମିସ୍ କରିଛି ଏଠି ଝଗଡ଼ା କରିବିନି, ମୁଁ ଯେଉଁ କଥାଟା କହିବି ସେଟା ନ୍ୟୁଜ୍ ବନିବ। କଥା ଏହା, ଭାରତ ସରକାର ଏବେ ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ 5,000 crore ବାର୍ଷିକ ରଖିଛନ୍ତି ଅନୁଦାନ ଦେବା ପାଇଁ ବିଭିନ୍ନ ରାଜ୍ୟର ରାଜ୍ୟ ପରିଚାଳିତ କଲେଜ ଗୁଡ଼ିକୁ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଥିରେ ଯୋଗ ଦେବା ବି ସହମତି ଦେଇନାହାନ୍ତି। ଅମ୍ବିକା କ'ଣ ବୁଝିବି, ମୁଁ ଆଜି ସମ୍ବାଦ ମଞ୍ଚରେ କହିବା ପାଇଁ ଚାହୁଁନଥିଲି, ଯା ଅମ୍ବିକା, ସେ କହିଲେ ମୋ ବିଶ୍ୱବିଦ୍ୟାଳୟ ଜଙ୍ଗଲ ହେଇଗଲା, ମୁଁ କ'ଣଟା କରିପାରିବି ଆଉ, ବରହମପୁରର ବିଶ୍ୱବିଦ୍ୟାଳୟ ଜଙ୍ଗଲ ହେଇଗଲା, ପୁଣି ମୁଁ ତନୟାକୁ କହିଥିଲି ଯେ ଆଜି ମୁଁ ତୋତେ ହଇରାଣ କରିବା ପାଇଁ ଆସିନି। ନ୍ୟୁଜ୍ ସତଟା କେବେ ଲୁଚିକି ରହେନି, କେଉଁ ନା କେଉଁ ଢଙ୍ଗରେ ବାହାରିକି ଆସିବ। କିନ୍ତୁ ମୁଁ ଆଜି ଅମ୍ବିକା ପାଖରେ, ଅମ୍ବିକା ଆଉ ସେ ଦିନର ସେ ଓକିଲ ପିଲାକୁ ଦେଖିକି ଏ ପ୍ରକାର ଆତ୍ମବିଶ୍ୱାସ ନେଇକି ଯାଉଛି। ଏଇଟା ହିଁ କାମ ସମ୍ବାଦପତ୍ରର, ଏଇଟା ହିଁ କାମ ସାମ୍ବାଦିକତାର, ବିତର୍କ ତିଆରି କରିବା, ଲୋକଙ୍କୁ ଖୋଜିକି ଆଣିବା, ଲୋକ ଭାଷାକୁ
आज छात्र संसद निर्वाचन होता खलिकोट कलेज विश्वविद्यालय आज सभापति हो पार्ता अंबिका आज ए प्रकार वितर्क को संवाद आगामी दिन भी जारी कर रखू केवल संवाद नुहे ये समाज कृपाचार्य द्रोणाचार्य भीष्म पितामह मान भी ए दायित्व निजक बाहर करें आप समस्ते ये बस आपण को निवेदन करी आउ थे मो कान को सबुदिन आपड़ धरवे जो दिन खसी जाऊ हाथ को भी धरवे दीटा आक अपेक्षा रखिक मोर वक्तव्य शेष करुच्ची धन्यवाद वंदे उत्कल जननी। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।